ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଭିଡ଼ିଓଟା କରିଛି ମାନେ ମୋର କିଛି ମନର କଥାକୁ ନେଇକି, ଯେଉଁଟାକି ଆଜିକାଲିକା ଦୁନିଆର ଯଦି ଆମେ କାହା ସହ ମିଶୁଛେ ନା, ମାନେ ବହୁତ ଭାବି ଚିନ୍ତିକି ମିଶିବା ପାଇଁ ପଡ଼ିବ। କାହିଁକିନା ଲୋକମାନେ ଏତେ ମତଲବର ମାନେ ନେଇକି ଆମ ସହିତ ମିଶୁଛନ୍ତି, ଯେଟା ଆପଣଙ୍କ ସହିତ ଘଟିଛି କି ନାହିଁ ମୁଁ ତ ଜାଣିନି, ବାସ୍ ମୋ ସହିତ ଏଇଟା ବହୁତ ଥର ଘଟିଲାଣି ଯେ ଲୋକଙ୍କର ଯେତେବେଳେ କାମ ଥିବ ନା ଆପଣଙ୍କ ପାଖରେ, ମାନେ ଏତେ କଲ୍ କରିବେ, ଏତେ ଭଲ ମନ୍ଦ କଥା ବୁଝିବେ, ମାନେ ଲିଟରାଲି ସେଇ ଟାଇମଟା ଆପଣ ଭାବିବେ ଯେମିତି ସିଏ ବୋଧେ ବହୁତ ନିଜର ଆପଣଙ୍କର, ମାନେ ଏତେ ନିଜର ଯେ ମାନେ ମୁଁ ତ ବହୁତ ଏଥିରେ ଫସିଛି। ମାନେ ଲୋକଙ୍କର ଯେତେବେଳେ କାମ ଥିବ, ମାନେ ମତେ ନା ଶୋଇବାକୁ ଦେବେ ନା ଖାଇବାକୁ ଦେବେ, ଯେ ଏଇଟା ଏମିତି କରେଇଦିଅ, କେମିତି କରେଇଦିଅ, କେମିତି କରେଇଦିଅ। ବାସ୍, ମାନେ ସିରିୟସଲି କହୁଛି, ମାନେ ମୋ ଫ୍ରେଣ୍ଡ ସର୍କଲ ହଉ କି ମୋ ମାନେ ରିଲେଟିଭ ହୁଅନ୍ତୁ କି ଯାହା ହୁଅନ୍ତୁ, ମତେ ଯିଏ କୌଣସି ଗୋଟେ ହେଲ୍ପ ମାଗିଥିବ, ମାନେ ମୁଁ ତାକୁ ସେ ହେଲ୍ପଟା କରିନଥିବି ଏମିତି କେହି କହିପାରିବେନି। ମାନେ ହେଲ୍ପ ତ କରିବୁ କରିବ, ଆଉ ଯେତେବେଳେ ତାଙ୍କର କାମଟା ଆମ ପାଖରେ ସରିଯିବ ନା, ଯେ ସେତେବେଳେ ଆମକୁ ଚିହ୍ନି ନାହାନ୍ତି ସେ, ମାନେ ମାନେ ଆମ ପାଖରେ ସେ ମାନେ ବୋଧେ ଫାର୍ଷ୍ଟ ଟାଇମ୍ ଆମକୁ ସେତେବେଳେ ଦେଖିଲେ, ମାନେ ଏମିତି ଫିଲ୍ କରାଇବେ। ପୁଣି ଯେତେବେଳେ ତାଙ୍କର କାମଟା ପଡ଼ିଯିବ, ପୁଣି ଫୋନ୍ କରିବେ। ମାନେ ମୁଁ ଲିଟରାଲି ଭାବିପାରେନି ମାନେ କୋଉ ଭଳିଆ ମେଟେରିଆଲ ମାନେ ଦରକାର। ମାନେ ଏମାନେ ଜଣେଇ ଦେବେ ଯେ ଆମେ ଦରକାର ପଡ଼ିଲେ ତମକୁ ମନେ ପକାଉ, ଆଉ ଦରକାର ନ ପଡ଼ିଲେ ଆମେ ତମକୁ ମନେ ପକାଉନି। ମାନେ ଏଇଭଳିଆ ଲୋକ। ମାନେ ଆଜିକା ଦୁନିଆରେ ତୁମେ କାହାକୁ ହେଲ୍ପ କରୁଛ, ଟିକେ ଭାବି ଚିନ୍ତିକି ହେଲ୍ପ କରିବ। ମାନେ ମୁଁ ତ ଫାଇନାଲି ପୁରା ଡିସିସନ ନେଇଛି, 2026ରେ ମୁଁ ପୁରା ନିଜକୁ ଚେଞ୍ଜ କରିଦେବି। ଆଉ ଆପଣମାନେ 2026ରେ କଣ କରିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ।